ନୟାପଲ୍ଲୀ ଶନୀଶ୍ୱର ମନ୍ଦିର ତରଫରୁ ଯେଉଁ ବାର୍ଷିକ ଉତ୍ସବ ହେବାକୁ ଯାଉଛି, ସେଥିପାଇଁ ଆପଣମାନଙ୍କୁ ଡାକିଥିଲୁ। ଏଠାରେ ଆମର ଉପସ୍ଥିତ ଅଛନ୍ତି ବରିଷ୍ଠ ଉପସ୍ଥିତ ବେହେରା ଅଛନ୍ତି, ଜଳନ୍ଧର ବେହେରା ଅଛନ୍ତି, ଖଗେନ୍ଦ୍ର ବେହେରା ଅଛନ୍ତି ଏବଂ ବିଷ୍ଣୁ ବେହେରା ଅଛନ୍ତି, ପ୍ରକାଶ ବେହେରା ଅଛନ୍ତି ଏବଂ ସେ ଶନି ମନ୍ଦିର ଦାୟିତ୍ୱ ନେଇଥିବା ମିଥୁନ ବେହେରା ଅଛନ୍ତି ଏବଂ ଗାଁ ଗ୍ରାମବାସୀ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଇବୁ। ସର୍ବପ୍ରଥମେ ଆମେ ବର୍ଷ ଫାଷ୍ଟ ବର୍ଷ, ଏଇଟା ଶନୀଶ୍ୱରଙ୍କର ପ୍ରଥମ ବର୍ଷ ବାର୍ଷିକ ଉତ୍ସବ। ସେଥିପାଇଁ ଆମେ ପ୍ରୋଗ୍ରାମ ରଖିଛୁ। 23 ତାରିଖ, 23 ତାରିଖ ଦିନ ଆମେ କଳସ ଯାତ୍ରା ରଖିଛୁ ଏବଂ 24ରେ, 24 ତାରିଖରେ କଳସ ଯାତ୍ରା, 23ରେ ଆମର ଯେଉଁ ଅଙ୍କୁରା ରଖାହେଇଛି। ତା ସହିତ 25 ତାରିଖରେ ଆମର ଭଜନ ସମାରୋହ ସହିତ ଏବଂ ଏଇ 26ରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏବଂ ଶନିଙ୍କର ଯେଉଁ ବାହାର ଯାତ୍ରା ମଧ୍ୟ, ବିମାନ ଯାତ୍ରା ମଧ୍ୟ ଈଶ୍ୱରଙ୍କ ଦର୍ଶନ ସହିତ ଆମର ପ୍ରସାଦ ସେବନ କରିବା ପାଇଁ ଆମେ ନିମନ୍ତ୍ରଣ କରୁଛୁ। ଧନ୍ୟବାଦ। ପ୍ରଭୁଙ୍କର କ'ଣ ନୂଆ ହେବ କେମିତି? ଦେଖନ୍ତୁ, ଗତ ବର୍ଷ ଆମେ ତ ମନ୍ଦିର ପ୍ରତିଷ୍ଠା କରିଥିଲୁ। ଏ ମନ୍ଦିରଟା ମଙ୍ଗଳା ମନ୍ଦିର ପାଖରେ ଥିଲା, ଯେଉଁଟାକି ୱାଟର ପାର୍କ ବିଏମ୍ସିର ହେବାକୁ ଥିଲା। ସେଥିପାଇଁ ଏ ମନ୍ଦିରଟି ସେଠି ଭଙ୍ଗାଗଲା ବିଏମ୍ସି ତରଫରୁ। ଯେତେବେଳେ ଭଙ୍ଗାଗଲା, ଆମର ଗ୍ରାମର ସମସ୍ତେ ବୟୋଜ୍ୟେଷ୍ଠ ଲୋକ, ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଯାଇ ପୂଜା ଅର୍ଚ୍ଚନା କରୁଥିଲେ। ଯେତେବେଳେ ଭାଙ୍ଗିଲା, ସେତେବେଳେ ବିଏମ୍ସି ସବୁ ମନ୍ଦିରର ସବୁ ମୂର୍ତ୍ତି ଫୂର୍ତ୍ତି କେହି ଦାୟିତ୍ୱ ନେବା ପାଇଁ ନା କେହି ଇଏ କଲେନି ବୋଲି ଗାଡ଼ିରେ ସବୁ ନେଇଯାଉଥିଲେ। ତେଣୁ ଆମେ ଗ୍ରାମବାସୀ ଚାରି ପାଞ୍ଚ ଜଣ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଚିନ୍ତା କଲୁ, ନାଇଁ, ଆମ ଯାହା ହେଲେ ବି ଆମ ଗ୍ରାମର ଠାକୁର ପୂଜା ପାଉଥିଲେ, ଆମକୁ ମନକୁ କଷ୍ଟ ହେଲା। ଆମେ ସେଥିପାଇଁ ଚିନ୍ତା କଲୁ, ନାଇଁ, ଆମ ମନ୍ଦିର ଭିତରେ ଜାଗା ଅଛି, ଆମେ ନେଇକି ତାଙ୍କୁ ସେଇଠି ରଖିବା। ତେଣୁ ଆମେ ମହେଶ୍ୱର ବେହେରା, ଦୁର୍ଗା ବେହେରା ଆଉ ନିଲୁ ବେହେରା, ଏମିତି ଚାରି ପାଞ୍ଚ ଜଣ ଫାଷ୍ଟ ଯାଇ ସେଠୁ ମୂର୍ତ୍ତି ଉଦ୍ଧାର କରି ଆଣି ମନ୍ଦିରରେ ରଖିଲୁ ଏବଂ ତା ସହିତ ସମସ୍ତ ଗ୍ରାମବାସୀଙ୍କୁ ଡାକି, ଗୁରୁଜନ, ଦାଦା, ବଡ଼ବାପା ସମସ୍ତଙ୍କୁ ଡାକିକି ପଚାରିଲୁ। ଆମେ ଯେହେତୁ ମୂର୍ତ୍ତିଟା ନେଇଯାଉଥିଲେ, ତେଣୁକରି ଆମ ଗାଁ ଠାକୁର ଆମ ଗାଁରେ ରହୁ, ସେଥିପାଇଁ ସମସ୍ତଙ୍କ ପରାମର୍ଶ ନେଇ, ସମସ୍ତଙ୍କ ଏକମନ ନେଇକି, ଯାହା ହଉ, ଧନ୍ୟବାଦ ଦେବି ଗ୍ରାମବାସୀ ବୃନ୍ଦଙ୍କୁ, ସେମାନେ କହିଲେ, ନାଇଁ, ମନ୍ଦିରଟି ଆମ ଗାଁ ମନ୍ଦିରଟି ଏଇଠି ରଖିବା, ମୂର୍ତ୍ତି ଏଇଠି ରଖିବା, ପୂଜା କରିବା। ଆଉ ମନ୍ଦିର ପ୍ରାଙ୍ଗଣରେ ବି ଜାଗା ଗୋଟେ ବାହାର କରି ଆମେ ମନ୍ଦିର ଆରମ୍ଭ କଲୁ। ତାପରେ ଧୀରେ ଧୀରେ ମନ୍ଦିର ବର୍ଷେ ଭିତରେ, ଯାହା ହଉ, ସେ ପ୍ରଭୁଙ୍କ କୃପା, କେମିତି କ'ଣ କେଉଁଠୁ ଅର୍ଥ ଆସିଲା, କ'ଣ ଆସିଲା, ସେଇଟା କେହି ଜାଣିନାହାନ୍ତି। ବର୍ଷେ ଭିତରେ ମନ୍ଦିର ପୁରା କମ୍ପ୍ଲିଟ୍ ଛିଡ଼ା ହେଇଗଲା। ମନ୍ଦିର ବର୍ଷେ ଭିତରେ ହେଲା ପରେ ତାପରେ ଆମେ ପ୍ରତିଷ୍ଠା କଲୁ। ପ୍ରତିଷ୍ଠା ପରେ ଏବେ ବର୍ତ୍ତମାନ ଆଜି ଯାହା ହଉ ପ୍ରଭୁଙ୍କର ବାର୍ଷିକ ଉତ୍ସବ। ସବୁ ଗ୍ରାମବାସୀ ବୃନ୍ଦ ଏକମନ ହୋଇ ସମସ୍ତେ ଏକଜୁଟ ହୋଇ ସମସ୍ତେ ସହଯୋଗ, ସମସ୍ତଙ୍କର ସହଯୋଗ ରହିଛି। ତା ସହିତ ଏଇ ଅଞ୍ଚଳର ଯେଉଁ ଲୋକ ସବୁ ରହୁଛନ୍ତି, ସେମାନେ ସ୍ୱ ଇଚ୍ଛାରେ ସେମାନେ ଆସି ତାଙ୍କ ତରଫରୁ ସବୁ ସହଯୋଗ ସହମତି ହାତ ବଢ଼ାଉଛନ୍ତି। ଧନ୍ୟବାଦ। ଏବଂ ଅନ୍ୟାନ୍ୟ ପାଖ ପଡ଼ୋଶୀ ଯେଉଁ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କର ସ୍ନେହ ସହାନୁଭୂତି ରହିଛି। ସମସ୍ତେ ଆସି ଏଠି ଯୋଗଦାନ କରି କାର୍ଯ୍ୟକୁ କେମିତି ଆଗେଇ ନେବା ବୋଲି। ମ୍ୟାଡ଼ାମ୍, କ'ଣ କହିବେ? ଶନି ମନ୍ଦିର ଭାଙ୍ଗି ଯାଇଥିଲା, ଆପଣ ସେ ଆଣିକି ଗାଁ ଲୋକ କଲେ, ଆଜି ବର୍ଷ ପାଳନ ହେଉଛନ୍ତି, କେମିତି ଦେଖୁଛନ୍ତି? ଶନି ମନ୍ଦିର ଭାଙ୍ଗି ଯାଇଥିଲା। ଆମର ଗାଁ ଲୋକ ସବୁ ମିଶିକି ସବୁ ଶନି ମନ୍ଦିର ନେଇକି ଆସିଥିଲେ। ଆଣିକି ଏଠି ପୁଣି ବର୍ଷ ଲାଗିଲା ଆମକୁ ତାକୁ ତୋଳିବା ପାଇଁ। ତାପରେ ତାଙ୍କର ଆର ବର୍ଷ ଆମର ପୁନର୍ ଇଏ କରିଥିଲୁ, ପୂଜା କରିଥିଲୁ। ଏ ବର୍ଷ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ଆଉ ପ୍ରଥମ ବାର୍ଷିକ ଉତ୍ସବ ହେଉଛି, ସେଥିରେ ଆମର 23 ତାରିଖରେ ଅଛି ଅଙ୍କୁରାରୋପଣ, ଆଉ 24ରେ ଅଛି ଆମର କଳସ ଯାତ୍ରା, ଆଉ 25ରେ ନଗର ପରିକ୍ରମା କରିବେ, ଆଉ 26ରେ ପୂର୍ଣ୍ଣାହୁତି। ଆଉ କ'ଣ କିଛି ଅନୁଭୂତି ଅଛି ଠାକୁରଙ୍କ, ମହାପ୍ରଭୁଙ୍କର କିଛି? ଅନୁଭୂତି, ଭଗବାନଙ୍କର ବରାଦ, ଆମକୁ କହିଲେ, ଆମେ କଲୁ। ଆମେ ବି ବହୁତ ଭଲ ଲାଗିଲା ଆମକୁ। ଆମ ଗାଁରେ ଗୋଟେ ଥିଲା ଶନି ମନ୍ଦିର, ତେଣୁକରି ଗାଁରେ ଗୋଟେ ଶନି ମନ୍ଦିର ହେଲା, ଆମକୁ ବହୁତ ଭଲ ଲାଗିଲା। ସମସ୍ତେ ବି ଆସୁଛନ୍ତି ଏଠିକି ପୂଜା କରିବା ପାଇଁ, ବହୁତ ଲୋକ ଆସୁଛନ୍ତି। ଗାଁ ଲୋକ କେତେ ଖୁସି? ଗାଁ ବହୁତ ଖୁସି, ଗାଁ ଲୋକ ସମସ୍ତେ ଖୁସି। ସମସ୍ତଙ୍କ ମତରେ ଆମର ଏଇ ଗାଁ ମନ୍ଦିରଟି ହୋଇଛି।